तो फाइनली फ्रेंड गुगु एबे आसी पहुंची जाई छिए सेलून रे। गुगु रा आज बाल कटा हबो तो सेति पई से आसी की पहुंची जाई छी। तो देखि पर तुके खाली पूरा रेडी गुगु ओटे आनी देले यारे इस की मुओ ए हाउ देख स्टार्ट करो एबे तान से पूरा स्टाइलिश करी काटि दिए जेंदी पूरा स्टाइल देखा जियो स्टाइल एड का देखा हो ना स्टाइल एड हुआ देखा जियो मदर वन साइड कर दो। हां सुंदर आदि सुकुर हो ने पापा यस गुगु आ कांदुनि ना एबे सुन्ना पिला हे छि ना एबे से बड़ पिला हे गेले आ छोटे थिला कांदला ना गोर बापा डरिवर नाही संक्रांत बार फेबर बेसी खटी रहो शुक्रवार पड़ा मैंने बेसी खटी रहो खटी बेस बुधवार रात सब धुआ धुई कर पड़े पुछा पुछी करदेव दाग पड़ा कर बुधवार रात शुक्रवार दिन घी कर दिन सका रात कर रात गुरुवार दिन सब धोई पुछवा दे पड़े गुरुवार किसी झड़ाझड़ी किसी कर बुधवार झड़ाझड़ी कर झड़ाझड़ी जो दुकान में कर बुधवार कर गुरुवार खाली धुआधुई कर धूली फूली गुरुवार बुधवार दिन धूली फूली जगह रखे काटिद सब बाहर गुरुवार दिन खाली धोईद धोईबा कपड़ा खाली मार नहीं तल गुड़ा तल तो ये हम तलटा काट अलग पक गुगुर हेयर स्टाइल आपण मैंने देखुए फ्रेंड गुगु साइलेंट बॉय एमती चुपचाप होकर बस पूरा खुशरे खुशरे चुट्टी कटा जा खाली अनैला तो कहनी टे बुझी दे आखि बुझी दे बाबा आखि बुझी दे आउ कौन खबर सब भल चलती दुखे सुखे सब आदि टेन तमर पुओ ना झियो कते कते बटे ना 5 वर्ष 5 वर्ष है पड़ी लाड हां तम से की नाही ओसरई विदा हो ये लेखे जी मास यार बा एडमिशन हबो बोली कौन गाड़ी प्रॉब्लम है यार से बंद अच्छे बर्तमान इमेल गाड़ी जाऊँ जो गोटे से जो हलदिया से जीव बा ये बोले तार देख ला बेल बंद अच्छे बर्तमान आई तो 16 तारीख
ଛୁଆ ପାଠ ପଢିଲା ମାନେ ବଦମାସ ଟିକେ କମିଯିବ। ହଁ, ଆଉ ସମୟ ମିଳିବନି ବଦମାସ କରିବା ପାଇଁ। ଆମର ଏଠି ସୁବିଧା ହେଉନି, ଟିଉସନ୍ ମାଷ୍ଟର ମିଳିବା କରୁଛନ୍ତି କି ସେଥିପାଇଁ ସେ ରହିଛନ୍ତି ତା ମାମୁଁ ଘରେ ମାସେ ଦୁଇ ମାସ ସେଠି ସେଟ୍ ହେଇଗଲା ପରେ ତାପରେ ଘରକୁ ପଳେଇ ଆସିବେ। ଏଇ ହଳଦିଆ ଗାଡ଼ି ଯାଉଛି ଏଇଟା ଏଥିରେ ବିଦା କରିବେ। ଆମ ଗାଁରୁ ଆସୁଛନ୍ତି ଛଅ ହଜାର ଛୁଆ ସାଙ୍ଗ ହେଇଗଲା ପରେ ଚାଲିଲ ସକାଳୁ ଯିବେ ଠିକ୍ ଆସିବେ ଏଗାରଟା ବାରଟାରେ ଖାଇଲେ ପିଇଲେ ଶୋଇଲେ ଠିକ୍ ଫେର ଚାରିଟା ବଜେ ତୁମେ ଟିଉସନ୍ ସେଟ୍ କରିଦେଇଛି ରୁମ୍ ନେଇ ଛାଡ଼ ତାହେଲେ ଯାଇକି ଏବେ ବଦମାସି ସବୁ ହଁ ଏ ତା ଦେହରେ ତା ମାଆକୁ ମାରୁଛି ଧୁମଧାଡ଼ କରି ତା ମା ହାତରେ ମାରୁଛି ତା ଗାଲ ଖଣ୍ଡ ପଡ଼ୁଛି କ'ଣ ପାଇଁ ଏ ବଦମାସି ଅତାଡ଼ି ହେଲା ମାନେ ଯିଏ ନାଇଁ ସିଏ ମାରିବ ଛୁଆଡ଼େ ବହୁତ ବଦମାସି ବି ହଇରାଣ କରନ୍ତି ନା ଯେତେ ବୁଝେନି ବୁଝିବା ଏଇ ଜିନିଷଟା ଇଏ କ'ଣ ନା ସେ ଯେଉଁ ଜିନିଷଟା ମନା କରୁଥିବୁ ସେ ସେଇ ଜିନିଷଟା କରୁଥିବି ଆଗେ ଗୁଗୁ ତୁମେ କେତେ ବଦମାସ ଜମା କୌଣସି ଜିନିଷ ବୁଝିବନି ମୋର ଚିଠା ବାଳ ଯେଉଁଟାକୁ ମୁଁ ଗୁଗୁ କେତେ ପଇସା ମାଗୁଛି କହୁନି ଖାଲି ତାର ପଇସା ପ୍ୟାରା ହେଇଯାଇଛି ତା ମା କହୁଛି ତମେ ତ ଏପର୍ଯ୍ୟନ୍ତ ପଇସା ମାଗୁଛ ତମ ବାପାଙ୍କୁ ମାଗ ଆଉ ସିଏ ମାଗିଲେ କ'ଣ ହେଲା ଖାଲି ପଇସା ନେଉଛୁ ହେ କ'ଣ କରୁଛୁ ପଇସା ସବୁ ଦୋକାନ ଦୋକାନ ନୁଠୁଆ ଦୋକାନ ସେଠି କରିଦେଇ ତମ ଘର ପାଖରେ ତ ତାକୁ ସୁବିଧା ହେଉଛୁ ସୁବିଧା ହେଉଛି ମାନେ କ'ଣ ପିଉଛି ଆଣ ନା ଖାଲି ଥଣ୍ଡା ଥଣ୍ଡା ଆଉ କିଛି ଘରେ ସିଏ ଜମା ଘର ଖାଦ୍ୟ ଜମା ଖାଉନି ଏମିତି ଅଭ୍ୟାସ ହିଁ ତାର ମାନେ ଖାଲି ଆଇସ୍କ୍ରିମ୍ ଯେକୌଣସି ଫେରିବାଲା ଆସିଲେ ଅଟକେଇବ ଆଇସ୍କ୍ରିମ୍ ବାଲା ଆସିଲେ ଅଟକେଇବ ଦହିବାଲା ଆସିଲେ ଅଟକେଇବ ଆଉ ଥଣ୍ଡା ସକାଳୁ ଗୋଟେ ପିଉଛୁ କି ରାତିରେ ଗୋଟେ ପିଉଛୁ ଛୋଟ ଛୁଆଟା ବୁଝୁନି କାନ୍ଦିକି ତ ବଢ଼ିଯାଉଛି ଆଉ ଦୋକାନ ପାଖରେ ବସିକି ରହିକି ତ କାନ୍ଦିବ ଆଉ କୋଉଠି ନେଇକି ଯାଇଥାଏ ଅସୁରାଲ ନା କୁଆଡ଼େ ନେଇକି ଯାଇଛି କାଲି ମେଳାକୁ ଗଲେ ମେଳାକୁ ଗଲା ହେଲା ମୁଁ ସେ ଟ୍ରେନ୍ ଗାଡ଼ିରେ ବସିବି ଟ୍ରେନ୍ ଗାଡ଼ିରେ ବସିବି ବସିଲା ପୁଣି କହିଲା ମୁଁ ନା ସେଟା ଭଲ ହେଲାନି ସେଟା ବସାଇଲାନି ନା ଭଲ ହେଲାନି ମୁଁ ପାଣି ଜାହାଜରେ ବସିବି ପାଣିରେ ବସିବି ଡଙ୍ଗାରେ ପୁଣି ଏଠାରେ ବସିଲେ ଚଲେଇ ପାରୁନି ଜାଣିପାରୁନି ଆଗକୁ ମୁଡ଼ିବ କି ପଛକୁ ମୁଡ଼ିବ ଯେଉଁ ବଡ଼ ବଡ଼ ପିଲା ବସନ୍ତି ଏକୁ ନେଇକି କୁଟି ଦେଉଛନ୍ତି ଲାଷ୍ଟକୁ ରାଗି କହିନି ତୁ ଡାକେନି ଶହେ ଥର ଗୁଗୁ ତୁ ଆଗକୁ ଚଲା ଆଗକୁ ଚଲା ବିରକ୍ତ ଲାଗିଲା ଲାଷ୍ଟକୁ ମୁଁ କହିନି ଏତେ ପଳେଇଆନି ସେ ପାଣି ଭିତରେ ଗୋଟେ ଛାଡ଼ିଥିଲା ତାକୁ ନାଇଁ ତାକୁ ଘୁଷାରିଆନି ଇଆଡ଼କୁ ନେଇକି ଯାଏ ବିରକ୍ତ ଲାଗିଲା ଏଠି ମୋତେ ବୁଝିକି ପଳେଇ ମୁଁ ତ ଯାଇନି ଭଲ ଭଲ ଜିନିଷ ପକେଇଛନ୍ତି ହଁ ବହୁତ ଦୋକାନ ବଜାର ପଡ଼ୁଛି ନା ଆଜି ମୋତେ କାନ୍ଦି ସରିଗଲା ମୋତେ ସରିଅଛି ଆଜି କେତେ ତାରିଖ ବାର ତାରିଖ ନା ଆଜି ଲାଷ୍ଟ ଆଜି ରାତିଟା ଲାଷ୍ଟ କାଲି ପଳେଇବେ ଆଉ ନି ଚଳୁଛୁ ଗାଁ ଜାଣି କି ଗୀତ ଫିତ ହେଉଛି ହଁ ଡେଲି ଡେଲି ଡ୍ୟାନ୍ସ ଡେଲି ଡ୍ୟାନ୍ସ ହେଉଛି ଗୁଗୁ ବି ଡ୍ୟାନ୍ସ କରିଛି ଡେଲି ଡ୍ୟାନ୍ସ କରୁଛନ୍ତି ବାହାରି ଛୁଆ ହଁ ଗୁଗୁ ଡ୍ୟାନ୍ସ କରିଥିଲା ନା ତାଙ୍କ ପିଲା ସବୁ ଅଛନ୍ତି ତାଙ୍କ ପିଲା ଅଛନ୍ତି ନା ଅଲଗା ପିଲା ତାଙ୍କ ପିଲା ମାନେ ତାଙ୍କର ପିଲା କ'ଣ ସେଇ ପବ୍ଲିକ ପିଲା ନା ତାଙ୍କର କେଉଁଠୁ ଜନ୍ମ କରିକି ଦେବେ ଗୋଟେ ଗୋଟେ ନା ନା ସେ ଯେଉଁ ପିଲା ସେଟିଂ କରି ସିଏ ରଖିଥିବେ ନା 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 ଦେଖୁଛନ୍ତି ବଡ଼ ଷ୍ଟେଜ୍ ଗାର୍ଡିଆନ୍ ମାନେ ଖୁସି ହେଲେ ଆମ ଛୁଆ ନାଚିଲେ ଆମ ଛୁଆଙ୍କୁ ଦଶଟା ଲୋକ ଦେଖିଲେ ଗୋଟେ ଯେହେତୁ ଗୋଟେ ପବ୍ଲିକ ପ୍ଲେସ୍ରେ ହେଉଛି ତ ସେ ଗୋଟେ ଖୁସିରେ ଇଏ ହେଉଛି ଛୁଆ ତ ଆପେ ଆପେ ଯାଇ କହିବେ ଆମେ ନାଚିବୁ ଏ ସିନା ଛୋଟ ମୋଟ ଷ୍ଟେଜ୍ ହେଲେ ସେମାନେ ଘୁରିବେ ଛୁଆଙ୍କ ପଛେ ବଡ଼ ଷ୍ଟେଜ୍ ହେଲେ ଛୁଆ ଘୁରିବେ ତାଙ୍କ ପଛେ ପବ୍ଲିକ ଉପର କଥା ବୁଝନ୍ତୁ ବଡ଼ ପରଦା ଆଉ ଛୋଟ ପରଦା କାହିଁକି କୁହାଯାଇଛି ଇଏ
ହାତର ଚୁଟି ପଡ଼ି ଯାଇଛି ବଡ଼ୁ ଚୁଟି ତ ପଡ଼ିଛି ତୋ ନିଜ ଚୁଟି କାହିଁ ଏତେ ନା ତ ନୁନି କାଟିଦେବା ଦେଖା ଚୁଟି କାଟି ସାରିଲେ ନା ତ ମୋ ଛୋଟ ଛୁଆ ଏମିତି କୁହନ୍ତିନି ଫାଇନାଲି ଫ୍ରେଣ୍ଡ ଗୁଗୁର ହେୟାର ଷ୍ଟାଇଲ ସରିଯାଇଛି ଏବେ ବର୍ତ୍ତମାନ ଦେଖିପାରୁଥିବେ ଡିଜାଇନ୍ଟା ଟିକେ ଦେଖାଇଦେଲୁ ଟିକେ କଟିଂଟା ସେପଟେ କଟିଂ ସେପଟେ ବେଲା କଟ ତ ଦେଖିପାରୁଥିବେ ଏଇଟା ଏମିତି ରହିବ ବାସ୍ ହିରୋଟା ଆଉ ହଉ ଚାଲ ଗାଧୋଇ ପଡ଼ିବ ଶୀଘ୍ର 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 ଶୀଘ୍ର।